ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବୁକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭକ୍ତପୁର ଗ୍ରାମର ଅଭୟ ପଲେଇ, ବୟସ 35 ବର୍ଷ, ପିତା ସନାତନ ପଲେଇ ଆଜି ସନ୍ଧ୍ୟାରେ ଚଉବନପୁର ଏକ କୂଅରେ ପଡ଼ିଯିବା ଦ୍ୱାରା ଲୋକମାନେ କୂଅରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଏକ ଦମକଳ ଗାଡ଼ି ଆସି କୂଅରେ ପଡ଼ିଥିବା ଅଭୟଙ୍କୁ ଖଜୁରିଆକଟା ମେଡିକାଲକୁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଖଜୁରିଆକଟା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ସନ୍ଧ୍ୟାରୁ ଖଜୁରିଆକଟା ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ 15 ଘଣ୍ଟା ପଡ଼ିବା ପରେ ମେଡିକାଲରୁ ଶବ ନ ଉଠାଇଥିବାରୁ ଅନ୍ୟ ରୋଗୀମାନଙ୍କର ବହୁତ ଅସୁବିଧା ହୋଇଥିଲା। ଏହାର କିଛି ସମୟ ପରେ ଜନମଙ୍ଗଳ ସଂସ୍ଥାର ମୁଖ୍ୟ ବିଭୁଦତ୍ତ ଶତପଥୀ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଓ ମୃତ ବ୍ୟକ୍ତିର ବିବାହିତା ଭଉଣୀ ମିତା ପଳେଇ ପହଞ୍ଚିଥିଲେ। ସ୍ଥାନୀୟ ସାତମାଇଲ ଫାଣ୍ଡି ଇନଚାର୍ଜ ଦିଲ୍ଲୀପ କୁମାର ସାହୁଙ୍କ ନିର୍ଦ୍ଦେଶରେ ହିନ୍ଦୋଳକୁ ନେଇ ପୋଷ୍ଟମର୍ଟମ କରାଯାଇଥିଲା। ସେହି ସ୍ଥାନରୁ ହିନ୍ଦୋଳ ପୋଲିସ ମାଧ୍ୟମରେ ଶବକୁ ଜନମଙ୍ଗଳ ସଂସ୍ଥା ଦ୍ୱାରା ଅଣାଯାଇଥିଲା। ସେହି ଭକ୍ତପୁର ଗ୍ରାମର ଲୋକ ମାଧ୍ୟମରେ ଶବଦାହ କରାଯାଇଥିଲା। ହିନ୍ଦୋଳ ପୋଲିସ ଷ୍ଟେସନ ଡାଏରୀ କେସ୍ ନମ୍ବର 9 କରି ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। 11/6/2024ରେ କେସ୍ ରୁଜୁ କରିଥିଲେ। ଭାଇ ତ କୂଅରେ ଖସିକିରି ପଡ଼ିକି ନଷ୍ଟ ହେଇଗଲା। ଆମ ପରିଚୟ ହେଉଛି ମିତା ପଲେଇ, ତାର ଭଉଣୀ ଲାଗିବି, ସାନ ଭଉଣୀ ଲାଗିବି। ମୋ ଘର ହେଉଛି ଖଲିବରେ। ଖବର ପାଇବାରୁ ଏଠିକି ମୁଁ ଆସିଲି ଆଉ ଆସିବାର ଦେଖିଲି ଯେ ଭାଇ ନଷ୍ଟ ହେଇଯାଇଛି ଆଉ। ନମସ୍କାର, ମୁଁ ଭକ୍ତପୁରର କ୍ଷୀରୋଦ ବେହେରା। ଆମ ଗ୍ରାମର ଅଭୟ ପଲେଇ ନାମକ ଜଣେ ବ୍ୟକ୍ତି କାଲି ଚଉବନପୁରର ଗୋଟେ କୂଅରେ ଖସି ପଡ଼ି ସେ ଖଜୁରିଆଗଡ଼ା ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ, ଯାହାକି ସେ କାଲିଠୁ ସେ ମେଡ଼ିକାଲରେ ପଡ଼ି ରହିଥିଲେ। ଯାହାକି ଆମର ବିଭୁ ଭାଇ ରାସଳ ଜନ ସମାଜ ଜନମଙ୍ଗଳ ସେବା କେନ୍ଦ୍ରରୁ ଆସି ତାଙ୍କୁ ଖଜୁରିଆଗଡ଼ା ମେଡ଼ିକାଲରୁ ନେଇ ହିନ୍ଦୋଳରେ ପହଞ୍ଚାଇବା, ସେଠି ପୋଷ୍ଟମର୍ଟମ କରିବା ଆଉ ଆଣି ଆମ ଗାଁରେ ପହଞ୍ଚେଇ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସେ ଆମ ସହିତ ଜଡ଼ିତ ଥିଲେ। ଯାହାକି ଏଇ ତାଙ୍କର ଏଇ ସେବା ଆମେ ଆମ ଗ୍ରାମବାସୀ ବୃନ୍ଦ, ଆମ ପଞ୍ଚାୟତ ସାରା ଲୋକ ତାଙ୍କର ଏହି କାର୍ଯ୍ୟକୁ ଆମେ ଭୁଲି ପାରିବୁ ନାହିଁ। ନମସ୍କାର, ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆଜି ସକାଳେ ସାତମାଇଲ ଫାଣ୍ଡିରୁ ଗୋଟେ ସୂଚନା ଆସିଥିଲା, ଅଭୟ ପଲେଇ ନାମକ ଜଣେ ବ୍ୟକ୍ତି, 35 ବର୍ଷର, ତାଙ୍କ ଗ୍ରାମ ଭକ୍ତପୁର, ନୂଆବଗ ପଞ୍ଚାୟତ, ହିନ୍ଦୋଳ ଥାନା ଅନ୍ତର୍ଗତ। ସିଏ ଗତକାଲି ରାତିରେ ଆମର ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅଛି, ତା କଡ଼ରେ ଗୋଟେ କୂଅ ଥିଲା, ସରକାରୀ କୂଅ। ସେଇ ସରକାରୀ କୂଅରେ କୌଣସି କାରଣବଶତଃ ସେ ଆକ୍ଚୁଆଲି ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ପରେ ଦମକଳ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ଖଜୁରାକଟା ହସ୍ପିଟାଲକୁ ନିଆଯାଇଥିଲା। ସେଠି ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଯେହେତୁ ଅଭୟ ପଲେଇଙ୍କର ପିତା ମାତା ସମସ୍ତେ ମୃତ, ଭାଇ ବି ନାହାନ୍ତି, ସ୍ତ୍ରୀ ବି ତାଙ୍କ ପାଖରେ ରହୁନାହାନ୍ତି ଏବଂ ତାଙ୍କ ଭଉଣୀ ଖଲିବରୀରେ ବାହା ହେଇଛନ୍ତି, କେହି ନଥିବା ବେଳେ କୌଣସି ପ୍ରକାର ସହଯୋଗ ନ ମିଳିବା ଫଳରେ କାଲି ରାତିରେ ହେଉଛି ଖଜୁରାକଟା ହସ୍ପିଟାଲରେ ତାଙ୍କ ଲାଶ ପଡ଼ି ରହିଥିଲା। ସକାଳେ ପୁଣି ଇନଫର୍ମେସନ୍ ମିଳିବା ପରେ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଯେଉଁ ଶାନ୍ତିଧାମ ଯାନୀୟ ଗାଡ଼ି ଅଛି, ସେଇ ଗାଡ଼ିରେ ହେଉଛି ବର୍ତ୍ତମାନ ତାଙ୍କୁ ସକାଳ 9ଟା 9 ଘଟିକା ସମୟରେ ହେଉଛି ସ୍ଥାନାନ୍ତର କରାଯାଇଥିଲା ହିନ୍ଦୋଳ ପୋଷ୍ଟମର୍ଟମ କରିବା ପାଇଁ। ଏବଂ ହିନ୍ଦୋଳ ପୋଷ୍ଟମର୍ଟମ କରାସରିବା ପରେ ବର୍ତ୍ତମାନ ସମୟ 3 ଘଣ୍ଟା ହେଲାଣି। 3 ଘଣ୍ଟା ସମୟରେ ଗ୍ରାମବାସୀ, କିଛି ସହୃଦୟ ଗ୍ରାମବାସୀମାନେ ବି ଅଛନ୍ତି, ତାଙ୍କ ସହାୟତାରେ ମୁଁ ନିଜେ ଏଠି ଉପସ୍ଥିତ ରହି, ଦିନ ଯାକ ଉପସ୍ଥିତ ରହି ସବୁ କାର୍ଯ୍ୟରେ କେମିତି ସୁବିଧାରେ ଆସିବେ, କେମିତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ, ସେଥିପାଇଁ ବି ଆମେ ସହଯୋଗର ହାତ ବଢ଼େଇଥିଲୁ ସଂଗଠନ ତରଫରୁ। ମୃତକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଗଠନ ତରଫରୁ ମଧ୍ୟ ପ୍ରାର୍ଥନା କରୁଛୁ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।